ଆମର ଶହୀଦ ଖୁଣ୍ଟିଆ ତାଙ୍କର ପାର୍ଥିବ ଶରୀର ଆଉ ଅଳ୍ପ ସମୟ ମଧ୍ୟରେ ଘସିପୁରା ଥାନା ସମ୍ମୁଖରେ ପହଞ୍ଚିବ। ହଜାର ହଜାର ସଂଖ୍ୟକ ଯେଉଁ ଅପେକ୍ଷା କରି ରହିଛନ୍ତି ଆମର ଦେଶ ପାଇଁ, ଯିଏ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଆମ ଆନନ୍ଦପୁର ଏବଂ ଘସିପୁରା ଏରିଆର ବହୁତ ଜନସାଧାରଣ ସେଥିପାଇଁ ମର୍ମାହତ ହୋଇଛନ୍ତି ଏବଂ ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ତାଙ୍କର ଶେଷ ଦର୍ଶନ ତାଙ୍କର ମର ଶରୀର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମର ପାର୍ଥିବ ଶରୀର ଆସି ପହଞ୍ଚିବ, ତେଣୁ ସମସ୍ତେ ବହୁତ ଦୁଃଖର ସହିତ ଅପେକ୍ଷା କରିଛନ୍ତି।